ରସୁଣ ତମେ କୋଉଠି ଅଛ ରସୁଣ? ଥରେ ତ ଆମ ପାଖକୁ ଆସ। ଆରେ ତମକୁ ଆଣିବା ପାଇଁ ଘରେ ମତେ ପଠେଇଥିଲେ, ହେଲେ ତମେ କୋଉଠି ମିଳୁନ। କୋଉ ବେଦର ବେପାରୀ ତମକୁ ଲୁଚେଇକିରି ରସିଲା। No, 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 no. ତମ ଦେହରେ ଏମିତି କଣ ଅଛି? ତମର ଦାମ ଦିନକୁ ଦିନ ବଢି ଚାଲିଛି। ଗୌଡ଼ଗୋପ ବଜାରରେ ତମ ଦାମ 300 ଟଙ୍କା ହେଲେ ଏରପଡା ବଜାରରେ ତମ ଦାମ 600 ଟଙ୍କା। ଆରେ କଣ ଅଛି ତମ ଦେହରେ? ତମ ଦାମକୁ ନେଇ ଗରିବ ଗୁରୁବା ମାନେ ପଖାଳ ଖାଇବାକୁ ଛାଡ଼ି ସାଇଲେଣି। अरे बेला ये पखाल पाखुड़ा रसुणरे पेट पुरिले ହେଲେ ସେତିକି ତାଙ୍କ ପାଇଁ 7 ସପନ ହେଲାଣି। ରସୁଣ ତମେ ଫେରି ଆସ ରସୁଣ, ତମେ ଫେରି ଆସ ରସୁଣ।